माता लक्ष्मीଙ୍କ କୃପା ସମସ୍ତେ ପାଇବା ପାଇଁ ଚାହାନ୍ତି। କାରଣ ଧନର ଦେବୀ ମା ଲକ୍ଷ୍ମୀ ଯାହା ଉପରେ ପ୍ରସନ୍ନ ହୁଅନ୍ତି ତାର ସବୁ ଅସୁବିଧା ଦୂର ହୋଇଯାଏ। ଏଥିପାଇଁ ସମସ୍ତେ ମାଙ୍କ ପୂଜା କରିବା ପାଇଁ ବ୍ୟଗ୍ର ଥାନ୍ତି। ଆଜି ଆମେ ଆପଣଙ୍କୁ ମାତା ଲକ୍ଷ୍ମୀଙ୍କ ମନ୍ଦିର ସମ୍ପର୍କରେ କହିବୁ, ଯେଉଁଠି ମାତାଙ୍କ ପ୍ରତିମା ଭିନ୍ନ ରୂପରେ ଦେଖିବାକୁ ପାଇବେ। ଧନୀ ହେବାକୁ କିଏ ବା ନ ଚାହେଁ, କିନ୍ତୁ ଟଙ୍କା ବି ଏମିତି ଜିନିଷ ଯାହା ସହଜରେ ମିଳିନଥାଏ। ପ୍ରାୟତଃ ଅର୍ଥ ଅଭାବ ପାଇଁ ଲୋକଙ୍କର ଅନେକ ସମସ୍ୟା ଦେଖାଯାଏ। ଯଦି ଆପଣଙ୍କ ସହ ଏମିତି ହେଉଛି, ତେବେ ଏହାର ସମାଧାନ ତୁରନ୍ତ କରିନିଅନ୍ତୁ। ଏହି ଉପାୟ ଆପଣଙ୍କ ଟଙ୍କାର ଅଭାବକୁ ନିଶ୍ଚିତ ଦୂର କରିବ। ମାତା ଲକ୍ଷ୍ମୀଙ୍କୁ ଧନ ଓ ବୈଭବର ଦେବୀ ରୂପେ ପୂଜା କରାଯାଏ। ଧାର୍ମିକ ମାନ୍ୟତା ଅନୁସାରେ ଆର୍ଥିକ ସଙ୍କଟକୁ ଦୂର କରିବା ପାଇଁ ଦେବୀ ଲକ୍ଷ୍ମୀଙ୍କ ପୂଜା ଶୁଭ ହୋଇଥାଏ। ଦେଶରେ ମାତାଙ୍କର ଏଭଳି ମନ୍ଦିର ରହିଛି ଯାହାକୁ ଦେଖିବା ମାତ୍ରେ ଆର୍ଥିକ ସମସ୍ୟା ସମାଧାନ ହୋଇଯାଏ। ଆଜି ଆମେ କହିବୁ ସେହିସବୁ ମନ୍ଦିର ସମ୍ପର୍କରେ। ଥରେ ଦର୍ଶନ କରିନିଅନ୍ତୁ ଆମ ଭିଡ଼ିଓ ମାଧ୍ୟମରେ। ମହାଲକ୍ଷ୍ମୀ ମନ୍ଦିର ଯାହାକି ରହିଛି ମୁମ୍ବାଇରେ। ମୁମ୍ବାଇର ଏହି ମହାଲକ୍ଷ୍ମୀ ମନ୍ଦିର ଇଂରେଜ କାଳରୁ ସ୍ଥାପିତ ହୋଇଛି। କୁହାଯାଏ ଯେ ସେ ସମୟରେ ମାତା ଜଣେ ଦୋକାନୀର ସ୍ୱପ୍ନରେ ଆସିଥିଲେ। ଦେବୀଙ୍କ ଆଦେଶ ପରେ ଦୋକାନୀ ଜଣଙ୍କ ସମୁଦ୍ରରୁ ତିନୋଟି ମୂର୍ତ୍ତି ବାହାର କରି ମନ୍ଦିରରେ ସ୍ଥାପନା କରିଥିଲେ। ଏହି ମନ୍ଦିରରେ ମାତାଙ୍କୁ ଦର୍ଶନ କଲେ ଅନେକ କୃପା ଲାଭ ହୋଇଥାଏ। କୋହ୍ଲାପୁର ମହାଲକ୍ଷ୍ମୀ ମନ୍ଦିର, ଏହି ମନ୍ଦିରଟି 700 ବର୍ଷ ପୁରୁଣା ମନାଯାଏ। ଏହି ମନ୍ଦିରର ନିର୍ମାଣ ଚାଲୁକ୍ୟ ବଂଶର ରାଜା କର୍ଣ୍ଣଦେବ କରିଥିଲେ। ମନ୍ଦିରର ଗର୍ଭଗୃହର ଦର୍ଶନ କଲେ ଧନର ଅଭାବ ରୁହେ ନାହିଁ ବୋଲି ବିଶ୍ୱାସ ରହିଛି। ଇନ୍ଦୋର ମହାଲକ୍ଷ୍ମୀ ମନ୍ଦିର, ଇନ୍ଦୋରର ରାଜାବାଡ଼ା ସ୍ଥିତ ମହାଲକ୍ଷ୍ମୀ ମନ୍ଦିର ସହରର ଗୌରବକୁ ବଢ଼ାଇଥାଏ। କୁହାଯାଏ କି ବର୍ଷ 1933 ତିନି ମହଲା ବିଶିଷ୍ଟ ଏହି ମନ୍ଦିର ନିଆଁ ଲାଗିବା କାରଣରୁ ନଷ୍ଟ ହୋଇଯାଇଥିଲା। ପରେ ଏହାର ମରାମତି କରି ମନ୍ଦିରର ଭବ୍ୟ ରୂପ ଦିଆଗଲା। ଏଠାରେ ପ୍ରତ୍ୟେକ ଭକ୍ତଙ୍କ ପାଇଁ ମାତାଙ୍କର ବିଶେଷ କୃପା ରହିଥାଏ। ଶେଷରେ ହେଉଛି ଅଷ୍ଟଲକ୍ଷ୍ମୀ ମନ୍ଦିର, ଯାହାକି ରହିଛି ଚେନ୍ନାଇରେ। ଚେନ୍ନାଇର ଏହି ଅଷ୍ଟଲକ୍ଷ୍ମୀ ମନ୍ଦିରରେ ମାତାଙ୍କର 8ଟି ସ୍ୱରୂପକୁ ପୂଜା କରାଯାଏ। ଏଠାରେ ମାତା ଲକ୍ଷ୍ମୀଙ୍କ ସହ ଭଗବାନ ବିଷ୍ଣୁ ମଧ୍ୟ ବିରାଜମାନ ଅଛନ୍ତି। ମାତାଙ୍କ ଦର୍ଶନରେ ଏଠାରେ ଭକ୍ତଙ୍କୁ ଅନେକ ସାନ୍ନିଧ୍ୟ ମିଳିଥାଏ, ସବୁ ସମସ୍ୟାର ସମାଧାନ ମଧ୍ୟ ହୋଇଯାଏ। ତେଣୁ ଆପଣ ମଧ୍ୟ ଏହିସବୁ ମନ୍ଦିର ଥରେ ଯାଇ ବୁଲି ଆସନ୍ତୁ। ନିଶ୍ଚିତ ଭାବେ ଆପଣଙ୍କର ଆର୍ଥିକ ସମସ୍ୟା ଦୂର ହୋଇଯିବ। ଏହା ସହ ଆପଣ ମାତା ଲକ୍ଷ୍ମୀଙ୍କର ଶୁଭାଶୀର୍ବାଦ ପାଇବେ।